ମିସ୍ ଇଣ୍ଡିଆ ଲେଗାସି ଫ୍ୟାସନ ଆଇକନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଇଙ୍ଗର ଝିଅ ଡାକ୍ତର ଲୋପାମୁଦ୍ରା ସାହୁ। ମେଧାବୀ ଛାତ୍ରୀ ଭାବେ ପିଲାଟି ଦିନରୁ ନାଁ କରିଥିବା ଲୋପାମୁଦ୍ରା ପରବର୍ତ୍ତୀ ସମୟରେ ଜଣେ ଡାକ୍ତର ଭାବେ ନିଜକୁ ପ୍ରତିଷ୍ଠିତ କରିଥିବା ବେଳେ ସମ୍ପ୍ରତି ଜାତୀୟ ରାଜଧାନୀ ଦିଲ୍ଲୀରେ ଦେଖାଇଛନ୍ତି ଫ୍ୟାସନ ଡିଜାଇନ୍ରେ କମାଲ। ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସେ ସର୍ବଭାରତୀୟ ସ୍ତରରେ ଫ୍ୟାସନ ଆଇକନ ଭାବେ ଘୋଷିତ ହୋଇଛନ୍ତି। ପେଶାରେ ଜଣେ ଡାକ୍ତର ହୋଇଥିଲେ ବି ଫ୍ୟାସନ କ୍ଷେତ୍ରରେ ତାଙ୍କର ଏଭଳି ଅବଦାନକୁ ପ୍ରଶଂସା କରିଛନ୍ତି ତାଙ୍କର ମା ପଦ୍ମାବତୀ ସାହୁ ଓ ସ୍ୱାମୀ ଡାକ୍ତର ଅଖିଳେଶ ସାମଲ। ପଦ୍ମାବତୀ କହିଛନ୍ତି ଯେ ତୃତୀୟ ଶ୍ରେଣୀରୁ ପାଠରେ ଭଲ କରି ଆସିଥିବା ଝିଅ ଡାକ୍ତରାଣୀ ହୋଇ ଆମକୁ ଗର୍ବିତ କରାଇଛି ଆଉ ଏବେ ଫ୍ୟାସନ ଦୁନିଆରେ ତାକୁ ମିଳିଥିବା ସଫଳତା ଆମକୁ ଖୁସି ଦେଇଛି। ଅଖିଳେଶ କହନ୍ତି, ଲୋପାମୁଦ୍ରାଙ୍କ ସ୍ୱାମୀ ଭାବେ ମୁଁ ବେଶ ଗର୍ବିତ ଓ ସେ ଆଗକୁ ଯିବା ପାଇଁ ରହିବ ମୋର ସବୁ ପ୍ରକାର ସହଯୋଗ। ବହୁତ ଖୁସି ଅଛି, ତା ଲାଗି ମୁଁ ବହୁତ ଗର୍ବିତ। ଛୋଟରୁ ତୃତୀୟରୁ କଲରସିପ୍, ପଞ୍ଚମରେ କଲରସିପ୍, ସପ୍ତମରେ ନାଟେସ୍ ପାଇଛି, ମେଟ୍ରିକରେ ନ୍ୟାସନାଲ୍ କଲରସିପ୍ ପାଇଛି, ଆଉ ତାପରେ ପ୍ଲସ୍ ଟୁରେ ସେ କଲରସିପ୍ ପାଇଛି, ମେଡିକାଲରୁ ସେ ପାଇଲା, ବହୁତ ଖୁସି ଅଛି। ତା ଲାଗି କିଛି ଲାଗିନି, ମୋର ଆଶୀର୍ବାଦ ତା ଉପରେ। ଆମେ ସବୁ ବହୁତ ଖୁସି ହେଁ और उनका जो डेडिकेशन है, जो सोसाइटी के लिए जो इनका थॉट्स है, वो कहीं ना कहीं सबको अप्रिशिएट करना चाहिए और मैं भी उनमें से एक हूँ जो उनका एज ए हस्बैंड बहुत ही स्ट्रांगली सपोर्ट करता हूँ। मिसेस इंडिया लेगासी आयोजित प्रतियोगिता रे 30 प्रतियोगी को पछरे पकाई फैशन डिजाइन आइकन भाबे सम्मानित होबा परे लोपामुद्रा फेरी छंती निज जन्म माटी राजगांगपुर। ତାଙ୍କ ସଫଳତାର ପ୍ରତିବଦଳରେ ସମ୍ପର୍କୀୟ ଓ ଶୁଭେଚ୍ଛୁମାନେ ଏକାଠି ହୋଇ ଦେଇଛନ୍ତି ସମ୍ବର୍ଦ୍ଧନା। ଫୁଲ ଚନ୍ଦନ ସହିତ ବନ୍ଦାପନା କରି ତାଙ୍କୁ ପାଛୋଟି ନିଆଯାଇଛି। ରାଜଗାଙ୍ଗପୁର ଭଳି ଛୋଟ ଏକ ସହରରୁ ଯାଇ ଲୋପାମୁଦ୍ରା ଜାତୀୟ ସ୍ତରରେ ବୃତ୍ତି ବ୍ୟତୀତ ଭିନ୍ନ ଏକ କାମ ପାଇଁ ସମ୍ମାନିତ ହେବାକୁ ପସନ୍ଦ କରିଛନ୍ତି ସମସ୍ତେ। ବାପା ମା, ପରିବାର, ସମ୍ପର୍କୀୟ ସମସ୍ତେ ତାଙ୍କର ଏଭଳି କୃତିତ୍ୱକୁ ନେଇ ଖୁସି ହୋଇଛନ୍ତି। ବାପା ମାଙ୍କ ପ୍ରେରଣା ଓ ସ୍ୱାମୀଙ୍କ ସହଯୋଗ କାରଣରୁ ସେଠାରେ ପହଞ୍ଚି ପାରିଥିବା କହିଛନ୍ତି ଡାକ୍ତର ଲୋପାମୁଦ୍ରା। ରିଅଲି ଫିଲିଂ ପ୍ରାଉଡ୍ କି ମୁଁ ଏଇଠୁ ବଢ଼ିକି ଏଇ ଜାଗାର ନାଁକୁ ଟିକେ ଆହୁରି ବଢ଼େଇବା ପାଇଁ ଚେଷ୍ଟା କରିଛି, ଗୋଟେ ଲେଭେଲ ଉପରକୁ ନେବା ପାଇଁ, ସୋସାଇଟିରେ ଗୋଟେ ନାଁ ମୋର ଆଣିବା ପାଇଁ, ଯେଉଁଥିରେ କି ମୋତେ ଆଗକୁ ବି ବହୁତ ହେଲ୍ପଫୁଲ୍ ହେବ, ସୋ ଦ୍ୟାଟ୍ ମୁଁ ଯେଉଁ ଡ୍ରିମ୍ ରଖିଛି ଲୋକମାନଙ୍କର ସେବା ପାଇଁ, ତାକୁ ମୁଁ ସେ ଜାଗାରେ ୟୁଟିଲାଇଜ୍ କରିପାରିବି। ସମସ୍ତଙ୍କର ସପୋର୍ଟ ରହିଲା, ଫ୍ୟାମିଲିରୁ ହଜବେଣ୍ଡଙ୍କର ସମସ୍ତଙ୍କର ସପୋର୍ଟ ରହିଲା, ତ ଫାଇନାଲି ମୁଁ ଲାଇନ୍ରେ ଏଣ୍ଟର୍ କଲି କି ମୁଁ ଯେତେ ବେଷ୍ଟ ହେବ ମୁଁ ଦେଇପାରିବି। ପାଠ ସହିତ ସାଠକୁ ସମାନ ଗୁରୁତ୍ୱ ଦେଇ ଉଭୟରେ ନିଜର ପାରଦର୍ଶିତା ପ୍ରଦର୍ଶିତ କରିଥିବା ଲୋପାମୁଦ୍ରା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ଏକ ପ୍ରେରଣାର ସ୍ଫୁଲିଙ୍ଗ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।